नमस्कार अनु कुकिंग को स्वागत जनावि मुझे बनई राजस्थानी कचोड़ी खाइबे अपन घर सपरिवार समस्ते खाइबे समस्त को खुआबे आप घर गेस्ट आसिले भी रखे खुआबे समस्त को धरा जाओ बढ़ी जाऊँ आप काली करके खाईपर किसी असुविधा राजस्थानी कचोड़ी मैदा नहीं 300 ग्राम प्याज चारोटी काटिक पूरा छोट छोट काटिक रखी तीनोटी छोट छोट आलू सीझा गोटे चामच अदा पूरा छोट छोट पूरा कटाई धनिया पत्र गोटे चामच लंका गोटे छोट छोट पूरा गुंड थी गरम मसला हाफ चामच सुखिला लंका कुटिकी रखी हाफ चामच चीनी हाफ चामच लेंबू रस गोटे चामच स्वाद अनुसार लुण जीरा गोटे चामच धनिया गोटे चामच पान मधुर गोटे चामच भाजिकी मान खदड़ा खदड़ा करके रखी बेसन दुई चामच हाफ चामच जुआणी तेल नहीं पांच चामच तेल पा आवश्यक अनुजाई बर्तन मु मैदा नेली 300 ग्राम मैदा स्वाद अनुसार लुण जुआणी रखी थी ताकू टिके हाथ रे भाव एम करदे गुंड हो मैंने तेलटा तेलटा आप बेसी दबा पड़ो चकटा भाव गोड़ा देख बर्तमान एमती हवा निहाती दरकार गुलाई दरकार होगा एम अल्प अल्प पा दे चकटा पूरा नरम भाई चकटा देखिए भल भाव चकटी दबा बर्तमान देखते एमती हो गला गोटे जगार पंद्रह मिनट जाए घोड़ी दबा पंद्रह मिनट जाए घोड़े रखीद मुझे कड़े बसई कड़े बस गरम हो गला कड़े तीन चामच तेल देली कंचा लंका गोटे काटिक रखी थी पकईली मसला बनवा मुझे कंचा लंका पकईदी काट जो धनिया जीरा पान मधुर गुंड कर रखी थी ताकू पकाउ तेल भाजवा अदा गोटे अदा रखी थी पूरा छोट छोट काटिकी पकाउ चाल मीडियम दे दबा प्याज चारोटे काटिक रखी छोट छोट कर पक
ଶୁଇ ମିଡିୟମ୍ ଗାଳରେ ଚାରି ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟିବା। ତାପରେ ଲୁଣ ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତାକୁ 3-4 ମିନିଟ୍ ଏମିତି ଘାଣ୍ଟିବା। ଦେଖନ୍ତୁ ଆମର 4 ମିନିଟ୍ ହେଇଗଲାଣି, ଏଇଭଳି ହେଇଗଲାଣି। ଏବେ ଆମେ ବର୍ତ୍ତମାନ ସବୁ 2 ଚାମଚ ବେସନ ରଖିଥିଲେ ତାକୁ ପକେଇବା। ଚିନି 1/2 ଚାମଚ ପକେଇବା, ଲଙ୍କା 1/2 ଚାମଚ ପକେଇବା। ମୁଁ ଲଙ୍କା କୁଟିକି ରଖିଥିଲି। ଭଲ କି ଘାଣ୍ଟିବା, ତାକୁ 2 ମିନିଟ୍ ଯାଏଁ ଘାଣ୍ଟିବା। ସେଇ ସିମ୍ ଜାଳରେ 2 ମିନିଟ୍ ଯାଏଁ ଘାଣ୍ଟିବା ତାକୁ। ବଢ଼ିଆ ଲାଗିବ ଖାଇବାକୁ, କଚୁଡ଼ି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିବେ। ବର୍ତ୍ତମାନ ଆମେ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁ ସିଝେଇକି ଧୋଇଦେବି, ତାକୁ ପକେଇବା। ଏମିତି ହାତରେ ଚିପିକି ପକେଇବା। ଏଭଳି ଭାବରେ ପକେଇବେ ଆପଣ। ମୁଁ ପିଆଜରେ ଲୁଣ ଦେଇଥିଲି, ଆଉ ଅଳ୍ପ ଲୁଣ ଦଉଛି ଆଳୁ ପାଇଁ। ଭଲ ଭାବରେ ଗୋଳେଇଦେବା। ସେଇ ମିଡିୟମ୍ ଜାଳରେ ହିଁ ଥିବ। ବର୍ତ୍ତମାନ ଆମେ ପକେଇବା ଲେମ୍ବୁ ରସ। ଆପଣ ଲେମ୍ବୁ ରସ ବଦଳରେ ମଧ୍ୟ ଇଏ ପକେଇବେ, ପକେଇ ପାରିବେ, ଆମଚୁର ପାଉଡର ପକେଇ ପାରିବେ। ଷ୍ଟାର୍ଟ ବର୍ତ୍ତମାନ ଗରମ ମସଲା ପକେଇବା 1/2 ଚାମଚ। ପକେଇ ତାକୁ ଭଲ ଭାବରେ ଗୋଳେଇବା। ଧନିଆ ପତ୍ର ପକେଇଦେବା। ଏବେ ବର୍ତ୍ତମାନ ହେଇଗଲା, ପୁର ହେଇଗଲା କଚୁଡ଼ି। ଦେଖନ୍ତୁ ମସଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ବର୍ତ୍ତମାନ କଚୁଡ଼ିରେ ଦେବା ପାଇଁ ତାକୁ ଗୋଲ ଗୋଲ ଗୁଳା କରିଦେବା, ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ ଏଇଭଳି ଭାବରେ ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ ଏଭଳି ଭଳିଆ ହେଇଛି, ଆଉ ଟିକେ ଚକୁଡ଼ି ଦେବା ତାକୁ। ଦେଖନ୍ତୁ ବହୁତ ସଫ୍ଟ ହେଇଛି। ବର୍ତ୍ତମାନ ତାକୁ ଛୋଟ ଛୋଟ ଗୁଳା କରିବା। ଏଭଳି ଭାବେ କରିଛି ମୁଁ। ବେଲିବା, ଗୋଟେ ଗୁଳା ନେଇ ତାକୁ ଏମିତି ଦେବା। ଯେମିତି ଆପଣ ମଣ୍ଡା ପିଠା ବନାନ୍ତି ସେମିତି
ଅଟା ତାକୁ ଧୀରେ ଧୀରେ ବେଲିବା। ଏମିତି ଧୀରେ ଧୀରେ ସବୁତକ ବେଲିବା। ବର୍ତ୍ତମାନ ଦେଖନ୍ତୁ ତେଲ ଗରମ ହେଇଗଲାଣି, ଆମେ ଦେଖିବା ତେଲ କେତେ ତାତିଛି। ଗରମ ଅଛି, ମୁଁ ଗୋଟେ ଛୋଟିଆ ଗୋଲ କରି ଦେଖାଉଛି। ଦେଖନ୍ତୁ ଧୀରେ ଧୀରେ ଉଠିଲା, ତାହେଲେ ବର୍ତ୍ତମାନ ଆମର ତେଲ ଠିକ୍ ଗରମ ଅଛି। ଏବେ ବର୍ତ୍ତମାନ ଆମେ କଚୁଡ଼ି ପକାଇବା। ଧୀରେ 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 ପୁରା ସ୍ଲୋ ଜାଳରେ ପୁରା ଧୀରେ ଧୀରେ ହବ। ବର୍ତ୍ତମାନ ଦେଖିବା ଆମର ଓଲଟେଇବା, ଦେଖନ୍ତୁ ଫୁଲିଛି, କେତେ ବଢିଆ ଭାବରେ ଫୁଲିଛି। ତାକୁ ଓଲଟଉଛି ମୁଁ ଧୀରେ ଧୀରେ, ଏପରି ଭାବରେ ଓଲଟେଇବା। ବର୍ତ୍ତମାନ ଦେଖନ୍ତୁ ଆମର ହେଇଗଲାଣି, ଠିକ ଏଥର ମୁଁ ଛାଣି ଦଉଛି ତାକୁ। ଦେଖନ୍ତୁ ବଢିଆ ଭାବରେ ଫୁଲିଛି, କେତେ ସୁନ୍ଦର ଭାବରେ। ଏହିପରି ଭାବରେ ଆପଣ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ, ବହୁତ ବଢିଆ ଲାଗିବ ଚଟଣି ସହିତ। ତାପରେ ମୁଁ ଆଉ ପକଉଛି। ଦେଖନ୍ତୁ ରାଜସ୍ଥାନୀ କଚୁଡ଼ି ତିଆରି ହେଇଯାଇଛି, କରିଦେଇଛି। ଦେଖନ୍ତୁ ବଢିଆ ଦେଖାଯାଉଛି, ପୁରା ଫୁଲ ମାନେ ହେଇଛି। ଦେଖନ୍ତୁ ମୁଁ ଗୋଟେ କାଟିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ କେତେ ବଢିଆ ଖୋଲା ଖୋଲା ହେଇଛି, ଖାଇବେ ସମସ୍ତେ।